জগত হিতে দেন হারি নরারে ধর্ম রক্ষাকারী সকল ব্রতর কারণ শ্রীকৃষ্ণ স্বয়ং ভগবান কৃষ্ণଙ୍କୁ যুধিষ্ঠির দিনে পচারিলে সখা গণে ভুবনে জগত গোসাই জগত হিতে দয়া বলে ব্রত করে নারী হইবে সুখী ସବୁଦିନେ ଶଙ୍ଖା ସିନ୍ଦୁର ବଜ୍ର ହେବ କୋଳରେ ଉଠିବ ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ ବୈଦବ୍ୟ ଦଶା ନ ଭୋଗିବେ ମରଣେ ସ୍ୱର୍ଗ ପ୍ରାପ୍ତ ହେବେ ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି ସଦବା ନାରୀ ମାନଙ୍କର ସକଳ ବ୍ରତ ମଧ୍ୟ ସାର ସାବିତ୍ରୀ ବ୍ରତ ଅଟେ ସେହି ସେ କଥା ଶୁଣ ମନରେ ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅମାବାସ୍ୟାକୁ କରଳକ୍ଷ ସାବିତ୍ରୀ ଉଆଁଷଠି ସେଦିନ ଏ ବ୍ରତ ହୁଏ ବ୍ରତର ଫଳ ଏ ସୁଖ ବିନୟୀ ମଠରେ ତାହାର ନାହିଁ ପଟାନ୍ତର ଶୁଣ ହେ ପାଣ୍ଡବ ପ୍ରବର ଏ କଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି ଏ କଥା ଶୁଣିବେ ପାଣି କହିଲେ ଅତୀବ କାହାଣୀ ମଦ୍ର ଦେଶର ନରପତି ତାହାଙ୍କ ନାମ ସପତି କୌଶଲ୍ୟା ରାଣୀଙ୍କର ନାମ ଧନ ଧାନ୍ୟରେ ରାଜ୍ୟ ପୂର୍ଣ୍ଣ ପ୍ରଜାବତ୍ସଳ ସ୍ୱପତି ନ୍ୟାୟରେ ରାଇଜ ପାଳନ୍ତି ରାଜା ରାଣୀଙ୍କ ବଡ଼ ଚିନ୍ତା ନଥାଏ ପୁତ୍ର କି ଦୁହିତା କୋଳରେ ନଥିଲେ ସନ୍ତାନ ପୂର୍ଣ୍ଣତା ନଣବେ ଜୀବନ ରାଜା ରାଣୀ ଉପାୟ ନୀତିରେ ସାଧୁ ପଣ୍ଡିତ ମତରେ ସାବିତ୍ରୀ ଯଜ୍ଞ ଆଚରିଲେ 18 ବର୍ଷ ବିରତ ଚାହିଁଲା ହୁମାବତୀ ମନ୍ତ୍ର ପୂର୍ଣ୍ଣାହୁତିର ପୂର୍ବନି ସପନେ ରାଣୀ ଖୁସି ସୁନ୍ଦରୀ ଝିଅଟିଏ ଗେହ୍ଲି ମାମା ବୋଲିନ ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲା ସପନ ସେ ଚାଲିଗଲା ପ୍ରଭାତେ ରାଜା নাম অটে যে সাবিত্রী হেବାକୁ নির্দেশ দেলে মতে স্রষ্টা ধন্য হে তুম ভক্তি নিষ্ঠা অত্যন্ত প্রসন্ন সে লাগি তোড়ি ঘোর দান লোভিব তুমে কন্যা রত্ন পুত্র ফুল করিব সপ্তপুত্রর সুখশিরি শ্রী কন্যা একা দেব যজ্ঞে সর্বে চাহুଥିଲେ সাবিত্রী অন্তর্ধান হেলে যজ্ঞরে পূর্ণাহুতি সারি যাহা গৃহে ঘরে ফেরি সপনে ଦେଖିଥିଲେ ରାଣୀ ସେ ଥିଲା ସପନ କାହାଣୀ ଘଟିଲା ଯଜ୍ଞ ସାରି ଯାହା ସତ୍ୟ କେ କହିବା ତାହା ଯାଇଛି ଅଳ୍ପ ଦିନ ବିତି ରାଣୀ ସେ ହେଲେ ଗର୍ଭବତୀ ରାଜାଙ୍କୁ ଚାହିଁଲେ ପ୍ରୀତିର ରସି ଆସିଲା ମନେ ଆଶା କରି ମରୁରେ ମାରିଲା ବିଜୁଳି ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ
ରାଣୀଙ୍କ ଗୋଡ଼େ ନେଲା ଜନ୍ମ ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ଯେ କନ୍ୟା ଜନମିଲା କୋଳେ ପିତା ମାତାରେ ପାତ୍ର ମନ୍ତ୍ରୀ ତା ନାମ ରଖିଲେ ସାବିତ୍ରୀ ଶୁକ୍ଳ ପକ୍ଷର ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ ଛୁଇଁଲା ଯେବେ ଯୌବନ ପିତା ମାତା ଯେ ଚିନ୍ତାମଗ୍ନ ନ ଖୋଜି କନ୍ୟା ପାଇଁ ବର ଡକାଇ ଦେଲେ ସ୍ୱୟଂବର ଆସିଲେ ଯେତେ ଯୁବରାଜ ବାହୁଡ଼ି ଗଡ଼େ ପାଇରାଜ ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ଦେଲା ଭୀତି ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟେ ଘରେ ଫେରି ସ୍ୱୟଂବର ଯେ ଭାଙ୍ଗି ଗଡ଼ା ଏ ବଡ଼ ପ୍ରମାଦ ହୋଇଲା ଉପାୟ ନ ପାରିଲେ ଜାଣି ଦିନେ ମାଣ୍ଡବ୍ୟ ଋଷିବର ପ୍ରବେଶୀ ରାଜାଙ୍କର ନର କୁଶଳ ବାର୍ତ୍ତା ପଚାରିଲେ ସକଳ ବିଷୟ ଶୁଣିଲେ ଉପାୟ ଏକ ଭାବି ଚିନ୍ତି କହିଲେ ଶୁଣ ପତି ନିଜର ସ୍ୱାମୀ କହିବ ତୁମକୁ ସାବିତ୍ରୀ ଦିଅ ବିହିତ ଅନୁମତି ସାବିତ୍ରୀ ଖୋଜୁ ନିଜ ପତି ରାଜା ଯେ ଅନୁମତି ଦେଲେ ବିହିତ ଆୟୋଜନ କଲେ ସଖୀମାନଙ୍କୁ ସଙ୍ଗେ ଧରି ରଥେ ଚଳିଲେ ସାବିତ୍ରୀ ରମଣୀୟ ଘର ଗିରିବନ ଦେଖିଲେ ରମ୍ୟ ତପୋବନ ସେ ତପୋବନ ଆଶ୍ରମରେ ଋଷି ତପସୀ ଗହଣରେ ଥିଲେ ଯୁବକ ଜଣେ କେହି ଦେବସୁଲଭ ରୂପ ବହି ତପୋବନ ସେ ତପୋଧାନ ତେଜରେ ସମ୍ଭ୍ରାନ୍ତ ଲକ୍ଷଣ ଦେଖି ସେ ଯୁବକ ମଣିକୁ ପ୍ରୀତି ଛୁଇଁଲା ସାବିତ୍ରୀକୁ ଦେଲ ସେ ମନ ପ୍ରାଣ ବିକି କହିଲା ଫେରି ଚାଳ ସଖୀ ସର୍ବସୁଖରେ ବାହୁଡ଼ିଲେ ପ୍ରସାଦ ପ୍ରବେଶ ହୋଇଲେ ଏକାଡ଼େ କରି ବିନା ବାଦ୍ୟ ପ୍ରବେଶ ହୋଇଲେ ନାରଦ କାହାଙ୍କ ପାଦେ ଢାଳି ମତି ନମିଲେ ରାଜା ଅସ୍କପତି ସାବିତ୍ରୀ କଲେ ପ୍ରଣିପାତ ନାରଦ ଦିଶିଲେ ଚିନ୍ତିତ କହିଲେ ଶୁଣ ସ୍ୱପତି ଉଚିତ ନୁହେଁ ଯେ ବିଧିର ବିଧାନ ଦେବାକୁ କନ୍ୟାଦାନ ତୁରନ୍ତ ଦାନ ମହାପୁଣ୍ୟ ହୁଏ ରାଜା ସାବଧାନ କହିଲେ ରାଜା ଯୋଡ଼ି ହାତ ମଣିକୁ ସକଳ ବୃତ୍ତାନ୍ତ ସାବିତ୍ରୀ ଇଚ୍ଛା ଜାଣିବାକୁ ନାରଦ ଜାଣିଲେ ତାହାଙ୍କୁ ସାବିତ୍ରୀ ଲଜ୍ଜା ଜଣାଇଲେ ନିଜ ମତ ନିମିଷେ ମାତ୍ର ହୋଇ ସ୍ଥିର ବିବ୍ରତ ହେଲେ ମୁନିବର କହିଲେ ପଶି ଚାହୁଁଛି ନିଜ ଦୁର୍ଭାଗ୍ୟ ଅଛୁ ଘରେ ଏବେ ବି ଅଛି ପ୍ରତିକାର ସେ କଥା ମନୁଙ୍କର ଦୂର ନୁଣିଲେ ବରଷ ଅନ୍ତରେ ଯିବ ସେ ସ୍ୱାମୀ ଜମପୁରେ ନିଶ୍ଚୟ ବିଷବା ହୋଇବ ଏ ମୁନି ବାକ୍ୟ ସତ୍ୟ ହେବ ଶୁଣି ଚକିତେ ଅଶ୍ୱପତି ମୁନିକୁ କରିଲେ ବିନତି ଗାଈକୁ କହେ ମହର୍ଷି ତୁମେ ତ ତିନି କାଳ ଦୋଷୀ କିଏ ଯେ ଅଟେ ସେ ଯୁବକ କି ପ୍ରତିକାରେ ଯିବ ଦୁଃଖ ନାରଦ କହିଲେ ବୁଝାଇ ଶୁଣ ହେ ରାଜା ମନ ଦେଇ ସାଙ୍ଗରେ
ମାତ୍ର କରିଛି ଲୋକାଚାର ହେବି କନ୍ୟା ସିଏ ବର ଅନ୍ୟ ପୁରୁଷେ ମନ ଦେଲେ ଚାରୁଣୀ ମୁଁ ହେବି ଘରେ ବିଧବା ପଛେ ହେବି ମୁନି ସତୀ କେବେ ହେବି ନାହିଁ ସାବିତ୍ରୀ ବାକ୍ୟ ଶୁଣିନାନ୍ତି ହୋଇରେ ଆନନ୍ଦିତ ହେଲେ ହୁଅ ମହାସତୀ ଜଗତର ସଦା ଖ୍ୟାତି ଶୁଣ ହେ ରାଜା ସ୍ୱପତି ଅକ୍ଷର ବାଳ ସାବିତ୍ରୀ ସାଙ୍ଗେ ସର୍ବକୁଶଳେ ଥାଉ କହି ନାରଦ ଗଳେ ଦୂର ହୋଇ ଶୁଭଲଗ୍ନରେ ଆନନ୍ଦରେ ସତ୍ୟବାନଙ୍କ ସଙ୍ଗତରେ ସାବିତ୍ରୀଙ୍କର ହସ୍ତ ଗଣ୍ଠି କଳିକା ডাকিলে নদেলে উত্তর নারী লক্ষণ জীবনর সাবিত্রী করিলে রোদন কম্পিলা নিজন কানন স্বামীঙ্গ গুণ বাহুরি
मागिरे रंग चक्रपाणी एकाले देव मूर्ती उड़ीरे उमा छाया प्राणी जपिते सारी चमीरे से बोली पचानी जंतुपति जम मृत्युर देवता असय मोर निष्ठुरता सार आयु शेष हुए मोर जाए सिए खाई मोर दूत गण भूत दक्षण तुमे महासती कोड़े धरी चमृतरी दूत बाहुरी गड़े मोर सत्यवानर प्राण पाई आसीछि देवी जे मुनि आयुष तार नेबारे मोर दोष सावित्री करी मिनती दया कर हे जंतुपते सावित्र प्राण जम करी रे जन्म की रे मोटा चला जाएगी सावित्री मागिरे देवर सावित्री पीछा करे पछकु पुणी कहिले गोर पीछा कर विनय कहिले सावित्री Gracias.
Kanta anda kuliah. Nani ko alam. Ako to bayan na. नानी को दिन मत बहला मुई जितने काम होनी होरी मुई थे जी कोया को अंदा मिस्टेक कंदा कोले बनी कहमी होई Anta koro, ini kita. Kota tu nanti ni pulai goma.
देता ଏପରି ନାରୀ କେଳୁ ଭୟ ମୋ ପାଇଁ ଅନୁଭୟ ତୁମକୁ ପାଇଛି ମୁଁ ଫେରି ଆଉ କାହାକୁ ଯିବି ଡରି ଜୀବନେ ପଥରେ ଦମ୍ପତି ଚଳିଲେ ଆନନ୍ଦରେ ମତି କବିଶ ହୋଇଲେ ଆଶ୍ରମେ କି ଆନନ୍ଦେ ଧରେ ରାଜ୍ୟ ପ୍ରାପ୍ତକୁ ଚକ୍ଷୁ ପ୍ରାପ୍ତି ମତ ସେ ନ ଖୁସି ଦେଖି ପାରି ଆନନ୍ଦେ ଲୁହ ଗଳା ଝରି ଆଶ୍ରମବାସୀ ଗଳେ ଫେରି ବୁଝିଲେ ସମସ୍ତ ପଚାରି ସାବିତ୍ରୀ କହିଲେ ବୁଝାଇ ଚମକ କହିଲେ ସକଳ ବୃତ୍ତାନ୍ତ ସଭିଏ ହୋଇଲେ ଚକିତ ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆଶ୍ରମ ଉଠିଲା ଉଚୁଳି ତମୁ ରାଜ୍ୟକୁ ଫେରି ଗଲେ ଧୀମତ ସେର ରାଜା ହେଲେ ଯମରାଜା ସେ ସତ୍ୟବାନ କିଣିଲେ ପ୍ରଜା କୁଳ ମନ ରାଜ୍ୟବାସୀ ହେଲେ ଶୁଣି ସାବିତ୍ରୀ ଅମର କାହାଣୀ ଏମିତି କିଛି ଦିନ ଗଲା